ଭୁବନେଶ୍ୱର ବଜାରରେ ପ୍ରବେଶ କରିଛି ଫୁଡ୍ ସପ୍ଲିମେଣ୍ଟ ଟ୍ରଭୋ। ଟ୍ରଭୋର ମୁଖ୍ୟ ଲକ୍ଷ୍ମୀକାନ୍ତ ରାଓ, ଥଟୋ ଅଭିନେତ୍ରୀ ସୁରମୟୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ବଜାର ଲୋକାର୍ପଣ କରିଛନ୍ତି। ପୋମା ଇନ୍ଫୋ ସଲ୍ୟୁସନ୍ ଏହାର ମାର୍କେଟିଂ ଦାୟିତ୍ୱ ନେଇଛି। ଏହା ଏକ ଆମେରିକୀୟ କମ୍ପାନୀ ଯାହାକି 2011 ପ୍ରତିଷ୍ଠା ହୋଇଥିଲା ଓ ଏହା ବର୍ତ୍ତମାନ 52 ଦେଶରେ କାର୍ଯ୍ୟକ୍ଷମ ରହିଛି। ଏହା ପୁଷ୍ଟିକର ଏବଂ ଶରୀରକୁ ନିରୋଗ ରଖିପାରେ ବୋଲି ପୋମା ଇନ୍ଫା ସଲ୍ୟୁସନ୍ ପକ୍ଷରୁ କୁହାଯାଇଛି। ଓଡ଼ିଶାବାସୀଙ୍କୁ ଜଣାଇବାକୁ ଯାଉଛୁ, ଏ ପ୍ରଡ଼କ୍ଟରେ 174 ଇନଗ୍ରିଡ଼ିଏଣ୍ଟସ ପୃଥିବୀ ପୃଷ୍ଠର କୋଣ ଅଣକୋଣରୁ ପ୍ରାକୃତିକ ପଦାର୍ଥରୁ ମିଶ୍ରଣ କରି ଏହି ପ୍ରଡ଼କ୍ଟକୁ ଆମେରିକା କମ୍ପାନୀରେ ତିଆରି ହୋଇଛି। ଏଇଟା ଗୋଟେ ଏମିତି ଜିନିଷ, ଏଇଟା ଖାଇଲେ ଆଦେହରେ ଯେଉଁ ନ୍ୟୁଟ୍ରିସନ୍ ଜିନିଷ ଅଛି ସେଥିରେ ଲୋକମାନଙ୍କର ଯେଉଁ ଦେହ ଖରାପ ହେଉଛି, ଆମ ଦେହଟା ଆଜି ଖରାପ ହେଲେ ଆମେ ଯାଉଛୁ ଚେକଅପ୍ କରିବାକୁ, ଯଦି ଆମ ଦେହ ଖରାପ ହେବନି ତ ଆମେ କୌଣସି ହସ୍ପିଟାଲକୁ ଯିବାନି। ଚଳିତ ଏସୀୟ କ୍ରୀଡ଼ାରେ ପଦକ ଜିତିଥିବା ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଚିବାଳୟରେ ହରି ଖେଳାଳିଙ୍କ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ମହିଳା ହକି ଖେଳାଳିଙ୍କୁ 20,00,000 ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ ମହିଳା ହକି ଟିମ୍ରେ ଥିବା ଦୀପଗ୍ରେସ ଏକା, ଲେଲିମା ମିଞ୍ଚ, ସୁନିତା ଲାକ୍ରା ଓ ନମିତା ଟପ୍ପଙ୍କୁ ସମ୍ମାନିତ କରାଯାଇଛି। ସେହିପରି ପୁରୁଷ ହକି ଟିମ୍ ସଦସ୍ୟ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିତ ଦାସଙ୍କୁ 50,00,000 ପ୍ରଦାନ କରାଯାଇଛି। ପୁରସ୍କାର ଆଗକୁ ବଢ଼ାଇବାକୁ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆଗାମୀ ଦିନରେ ଖେଳାଳିଙ୍କୁ ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିକଟରେ ଶେଷ ହୋଇଥିଲା ଏସୀୟ କ୍ରୀଡ଼ାର ମହିଳା ହକି ଟିମ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ପୁରୁଷ ହକି ଟିମ୍ କାଂସ୍ୟରେ ସନ୍ତୁଷ୍ଟ ହୋଇଥିଲେ। At the Asian Games. All of us are very proud of you. If there's any help you require in the future, we'll be able to support you in that. I hope you're happy with your awards. Aapan mani khushi to,